ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହରିଆଲି ଚିକେନ୍ ଟିକା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ରର ଚଟୁଣି ପ୍ରସ୍ତୁତ କରିନେଇଛି। ମୁଁ ଚିକେନ୍ଟା ଧୋଇ ନେଇଛି, ଏବେ ଦହି ଦେଇଦେବା। ପ୍ରସ୍ତୁତ କରିଥିବା ଗ୍ରୀନ୍ ଚଟଣି ଦେବା, ଭଜା ଜିରା ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଅଦା ରସୁଣ ବଟା ଦେବା, ଗରମ ମସଲା ଗୁଣ୍ଡ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଦେଲା ପରେ ଭଲ ଭାବରେ ଗୋଳେଇକି 2 ଘଣ୍ଟା ପର୍ଯ୍ୟନ୍ତ ମେରିନେଟ୍ କରିକି ରଖିନେବା। ଭାଜିକି ଗୁଣ୍ଡ କରିଥିବା କସୁରୀ ମେଥି ଦେବା, ଭଲ ଭାବରେ ନେବା। ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସ୍କିଓର ଭିଜେଇକି ରଖିଥିଲି। ଏହିଭଳି ଭାବରେ ସ୍କିଓରରେ ଚିକେନ୍ ପିସେସ୍ ଗୁନ୍ଥି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ପ୍ରସ୍ତୁତ କରିକି ରଖିଥିବା ଚିକେନ୍ ଟିକା ଦେଇଦେବା। ଏବେ ଚିକେନ୍ ଟିକା 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରାନ୍ଧି ନେବା। ଏଇଭଳି ଭାବରେ ଲେଉଟ ପାଉଟ କରିନେବେ। ଏବେ ବଟର ଲଗାଇ ନେବା। ଏବେ ଜଳେଇକି ରଖିଥିବା କୋଇଲା ଦେଇଦେବା। କୋଇଲା ଉପରେ ଟିକେ ତେଲ ଦେଇଦେବା, ତାପରେ ଢାଙ୍କୁଣୀ ଘୋଡ଼େଇକି ରଖିନେବା। ଏବେ ନିଆଁରେ ଚିକେନ୍ ଟିକା ଏଇଭଳି ଭାବରେ ପୋଡ଼ି ନେବା।